ଓଡ଼ିଶାରେ ନବୀନ ପାଣ୍ଡିଆନଙ୍କ ଫଟୋକୁ ନେଇ ବଡ଼ ବିବାଦ। ମହାପ୍ରଭୁଙ୍କ ବାଡ଼ଗ୍ରାହୀ କହିଲେ ମହାପ୍ରଭୁଙ୍କ ସମାନ। ପ୍ରଭୁ ଜଗନ୍ନାଥଙ୍କୁ ଇଏ ପ୍ରକୃତରେ ସମ୍ମାନ ନା ଇଏ ଅପମାନ? ଇଏ ଆକ୍ଚୁଆଲି ସମ୍ମାନ ନୁହଁ, ଇଏ ଅସମ୍ମାନ କଥା। ରଥାରୂଢ଼ ପାଣ୍ଡିଆନଙ୍କୁ ନେଇ ରଖିଲେ ପ୍ରତିକ୍ରିୟା, କହିଲେ ପ୍ରଭୁ ଜଗନ୍ନାଥଙ୍କ ଛଡ଼ା ଆଉ କାହା ଫଟୋ ଲାଗିବା ଠିକ ହୋଇନି, ସେଥିରେ କୌଣସି ଫଟୋ ଲଗାଇବା ଉଚିତ ନୁହଁ। ପୁଣି ଥରେ ଜୋର ଧରିଲା ରତ୍ନଗଣନା ଦାବି। ଦିଲ୍ଲୀରେ ବି ଶୁଭିଲା ସ୍ୱର। ଶ୍ରୀମନ୍ଦିର ପ୍ରକଳ୍ପ ପରିକ୍ରମାରେ ନବୀନ ଓ ପାଣ୍ଡିଆନଙ୍କ ଫଟୋକୁ ନେଇ ତେଜୁଛି ବିବାଦ। ପ୍ରଥମ ଥର ପାଇଁ ଏନେଇ ମୁହଁ ଖୋଲିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। କହିଛନ୍ତି ମହାପ୍ରଭୁଙ୍କ ସମ୍ମାନ ନାଁରେ ଇଏ ଅସମ୍ମାନ। ନବୀନ ଓ ପାଣ୍ଡିଆନଙ୍କ ଫଟୋକୁ ନେଇ ସେ କହିଛନ୍ତି ଏହା ଠିକ୍ ହୋଇନାହିଁ। କେବଳ ଜଗନ୍ନାଥଙ୍କ ଫଟୋ ରହିବାର ଥିଲା, ଖାଲି ସେତିକି ନୁହେଁ, ଚାଉଳ ମଗାକୁ ବି ସମାଲୋଚନା କରିଛନ୍ତି ସେ। ତା ସହିତ ମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ଉପରେ ସରକାର ଦୃଷ୍ଟି ଦିଅନ୍ତୁ ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଅସମ୍ମାନ କଥା। ଦ୍ୱିତୀୟରେ ମୁଠି ଚାଉଳ ମାଗୁଛନ୍ତି, ଜଗନ୍ନାଥଙ୍କ ଅଭାବ କହନ୍ତି, ସେଥିରେ କୌଣସି ଫଟୋ ଲଗାଇବା ଉଚିତ ନୁହଁ। ଯେଉଁ ଆସୁଛନ୍ତି ବୃଦ୍ଧ ଲୋକ, ସେମାନେ ବହୁତ ହଇରାଣ ହେଉଛନ୍ତି, ଦର୍ଶନ କରିପାରୁନାହାନ୍ତି, ସେମାନଙ୍କ ଏଥରକ ସେମାନଙ୍କୁ ପରି ନଜର ଦେବା ଦରକାର, ଚାରି ଦ୍ୱାର ଖୋଲିବା ଦରକାର, ସବୁ କରିବା ଦରକାର। ସେମାନେ ଚାପରେ ବସୁଛନ୍ତି, ଭୟଭୀତ ରହୁଛନ୍ତି, କିଛି କହୁନାହାନ୍ତି। ସିଏ ଯାହା କହିବେ ଯେ କାଉଟା ବଗୁ ଆମେ ହାତ ଟେକି ଦେବୁ, ସେ ଜିନିଷ ମୋ ହାତରେ ନାହିଁ। ମୁଁ ଷ୍ଟେଟ୍ ଫର୍ୱାର୍ଡ଼ କହେ, ବାଘ ମାରେ ସତ୍ୟତା ଆଜି ବାଘ ମାରି ରହେ, ମୁଁ କାହାକୁ ତେଲ ମାରିବା ଦରକାର ନାହିଁ। ମୋର ସେମାନେ ପ୍ରଭୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ସହ ସ୍ୱର ମିଳାଇଛନ୍ତି ବୁଦ୍ଧିଜୀବୀ ଜଗନ୍ନାଥ ପ୍ରେମୀ। ଯିଏ ଜଗା ପାଇଁ ଚାଉଳ ମଗା, ଜଗା ପାଇଁ ଚାଉଳ ମଗା, ଇରେ ସତେ କ'ଣ ବା ଏତେ ଅଭାଗା, ଜଗା ପାଇଁ ଚାଉଳ ମଗା। ନବୀନ ବାବୁଙ୍କର ଫଟୋଚିତ୍ର ଏବଂ ପାଣ୍ଡିଆ ଫଟୋଚିତ୍ର ରହୁଛି, ଏଇଟା କ'ଣ ପାଇଁ? ଏଇଟା ସମ୍ପୂର୍ଣ୍ଣ ଭାବରେ ଏଇଟା ବିଜେଡ଼ିର ସମ୍ପୂର୍ଣ୍ଣ ଭାବରେ ଏକ ରାଜନୈତିକ ଚାଲ, ତେଣୁ ଆକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଇଏଟା ପ୍ରକୃତରେ ଠିକ୍ ନୁହେଁ। ଆମେ ଖାଲି ଏତିକି ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ଯେ ଠାକୁରଙ୍କୁ ନେଇକି, ବଡ଼ ଦେଉଳର ବଡ଼ ଜଗନ୍ନାଥଙ୍କୁ ନେଇକି ଆପଣ ରାଜନୀତି କରନ୍ତୁ ନାହିଁ। ନୂଆଦିଲ୍ଲୀ ଯନ୍ତର୍ ମନ୍ତରରେ ବି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ବିକ୍ଷୋଭ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା ସହ ରତ୍ନ ଭଣ୍ଡାର ଖୋଲି ଗଣତି କରିବା ଦାବିରେ ଧାରଣା ଦେଇଥିଲା ଜଗନ୍ନାଥ ସେନା। ରାଜ୍ୟରୁ ନ୍ୟାୟ ନ ମିଳିବାରୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ନ୍ୟାୟ ଭିକ୍ଷା ଓ ଧାର୍ମିକ ଅଧିକାର ମାଗିବା ପାଇଁ ଆସିଛୁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଜଗନ୍ନାଥଙ୍କ ବାଡ଼ଗ୍ରାହୀ ମଧ୍ୟ ତୁରନ୍ତ ରତ୍ନ ଭଣ୍ଡାର ଖୋଲିବାକୁ ଦାବି କରିଛନ୍ତି। ମୁଁ ଅଭିଜ୍ଞ ବି କହୁଛି, ରତ୍ନ ଭଣ୍ଡାର ଖୋଲିକିରି ଯାହା ରତ୍ନ ଅଛି, ତାକୁ ଯେତିକି ଯାହା ଅଛି ମୁଁ ଜାଣିପାରୁନି କ'ଣ ହେଇଛି, ତା ଭିତରେ କ'ଣ ଅଘଟଣ ଘଟିଛି। ଯେତେବେଳେ ଚାବି ହଜିଲା, ଜଣେ କଲେକ୍ଟର କହିଲେ, ସେତେବେଳେ ମୋ ମନ ଭିତରେ ସେ ସନ୍ଦେହ ଆସୁଥିଲା, ଚାବି ଗୋଟେ କଲେକ୍ଟର କହୁଛନ୍ତି ଚାବି ହଜିଗଲା, ଆରେ ଚାବି କ'ଣ ହଜିଲା? ଏଇ ଧାରଣାର ମୁଖ୍ୟ ମୂଳମନ୍ତ୍ର ହେଲା ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା ଏବଂ ରତ୍ନ ଭଣ୍ଡାର ଖୋଲିକିରି ଗଣତି ମଣତି କରିକି 7.5 କୋଟି ଓଡ଼ିଆଙ୍କ ସାମ୍ନାକୁ ଆଣିବା। ଏଥିପାଇଁ ଆମେ 4.5 ପୁରା ସାରା ଓଡ଼ିଶାର ସବୁ ଜିଲ୍ଲାରେ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା କଲୁ, ରାଜ୍ୟ ସରକାରଙ୍କୁ ନ୍ୟାୟ ମାଗିଲୁ, ନ୍ୟାୟ ମିଳିଲା ନାହିଁ ବୋଲି ଆମେ ଦିଲ୍ଲୀ ଆସିଲୁ। ଏବେ ବଡ଼ ପ୍ରଶ୍ନ, ରତ୍ନ ଗଣନା ଓ ଭଣ୍ଡାର ମରାମତି ପାଇଁ କାହିଁକି ଡରୁଛନ୍ତି ସରକାର? ଗଜପତି ମହାରାଜା ମୁଖ୍ୟ ବାଡ଼ଗ୍ରାହୀଙ୍କ ସହ କୋଟି କୋଟି ଓଡ଼ିଆଙ୍କ ଦାବି ପରେ ବି କାହିଁକି ହେଉନାହିଁ ରତ୍ନ ଗଣନା? ସୁରକ୍ଷିତ ଅଛି ତ ରତ୍ନ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।